ମୁଁ କିନାଲୋଇ ଅଙ୍ଗନବାଡ଼ି କର୍ମୀ ଜୟନ୍ତୀ ମିଶ୍ର। ଆଉ ମୋ ବ୍ଲକ୍ ହେଲା ରେଙ୍ଗାଲି, ଡିଷ୍ଟ୍ରିକ୍ଟ ସମ୍ବଲପୁର। ଆଉ ଅଙ୍ଗନବାଡ଼ି କେନ୍ଦ୍ରରେ ଏକ ବର୍ଷ ପୂର୍ବରୁ ଲାଇନ୍ ୱେରିଂ ହେଇସାରିଛି, କିନ୍ତୁ ଏପର୍ଯ୍ୟନ୍ତ ଲାଇନ୍ ଲାଗିପାରିନାହିଁ। ମୁଁ ଗତ ମାର୍ଚ୍ଚ 2023ରେ ଅନଲାଇନ୍ କରିଥିଲି, ଲାଇନ୍ ଅନଲାଇନ୍ କରିଥିଲି ଲାଇନ୍ ଲଗାଇବା ପାଇଁ, କିନ୍ତୁ ସେ ପଇସାଟା ରିଫଣ୍ଡ ହେଇଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ଏତେ ଗରମରେ ଛୁଆମାନେ ରହୁଛନ୍ତି, ବହୁତ ଅସୁବିଧା ହେଉଛି। ଆମ ଟ୍ୟୁବୱେଲ୍ରେ ମଟର ଫିଟିଂ ହେଇଛି, ତଥାପି ଲାଇନ୍ ଲାଗିପାରୁନାହିଁ। ମୁଁ ଆମ ପ୍ରୋଜେକ୍ଟ, ଆମ ଅଫିସକୁ ଜଣେଇଥିଲି, ହେଲେ ଅଫିସ ମନା କଲେ, ଆଉ ଆମେ ଦେଇପାରିବୁନି। କିନ୍ତୁ ଇଲେକ୍ଟ୍ରିକ୍ ଡିପାର୍ଟକୁ ବି ମଧ୍ୟ କହିଥିଲି, ସେମାନେ ବି ମନା କଲେ। ସେମାନେ କହିଲେ ଆଉ ପାଇଁ ଯେତେବେଲେ ସେମାନେ ଦୁଇଟା ଖମ୍ବ ଲାଗିବ କହିଲେ, ଦୁଇଟା ଖମ୍ବ ପ୍ରତି ହାରାହାରି 20,000 ଟଙ୍କା ଲାଗିବ କହିଲେ। ତ 20,000 ଟଙ୍କା ଅଫିସ ଦେଇପାରିବନି, ଇଲେକ୍ଟ୍ରିକ୍ ଡିପାର୍ଟ ଦେଇପାରିବନି, ତ କେଉଁଠୁ ଦିଆହେବ ସେ ପଇସା? ଏତେ ଖମ୍ବରୁ ଯେତେ ଦୂରେ ଅଛି 100 ମିଟର ହେବ, ଆଉ ଦୁଇଟା ଖମ୍ବର ପଇସା ଦେବାକୁ ପଡ଼ିବ। ହେଲେ ମୁଁ କେଉଁଠୁ ଦେବି? ମୁଁ ଦରମାରୁ ଦେଇପାରିବି କି? ତ ଯଦି ଅଫିସ ମନା କଲେ ଦେଇପାରିବେନି ଆଉ ଇଲେକ୍ଟ୍ରିକ୍ ଡିପାର୍ଟ ଦେଇପାରିବେନି, ତାହେଲେ ଲାଇନ୍ ଏ ମଟର ଲାଗିକି, କିଛି ଫ୍ୟାନ୍ ୱେରିଂ ସବୁ ଲାଗିଛି, ୱେରିଂ ହେଇଛି, ଫ୍ୟାନ୍ ଲାଗିଛି, ଦୁଇ ଦୁଇଟା ଫ୍ୟାନ୍ ଲାଗିଛି, ତଥାପି କିଛି ସୁବିଧା ପାଇପାରୁନାହୁଁ ଆମେ। ତେଣୁ ପ୍ରଶାସନ ଏହାର ସୁବିଧା କରିବା କଥା। ମୁଁ କିନାଲୋଇ, କିନାଲୋଇ ସରପଞ୍ଚ ସରୋଜିନୀ କାଲୁ। ମୁଁ ବି ଅନେକ ଥର ଚେଷ୍ଟା କରିଛେ କି ଆମର ଅଙ୍ଗନବାଡ଼ିରେ ଇଲେକ୍ଟ୍ରିସିଟି ଲାଗୁ କହିକିରି। ଆଉ ମୁଇଁ ସେଇ ଇଲେକ୍ଟ୍ରିକ୍ ଅଫିସ୍କୁ ବି, ଲଡ଼ାକୁ ବି ଫୋନ୍ କରିଥିଲି କି ଗୋଟେ ଖମ୍ବା ଦଉନି ନେ ଯେ ଆମର ଇଲେକ୍ଟ୍ରିସିଟିଟା ଲାଗୁ, ତାପରେ ଆମର ମଟରଟା ବି ଚାଲବା, ପଙ୍ଖା ଟିକେ ଚାଲିଲେ ଛୁଆମାନେ ଠିକ୍ ସୁବିଧାରେ ପଢ଼ି ପାରିବେ। ଏଇଟା ବି ଅଭିଯୋଗ କରିଥିଲି। ଟ୍ୱିଟର୍ ମାଧ୍ୟମରେ ବି ଆମେ ଅଭିଯୋଗ କରିଥିଲୁ, କିନ୍ତୁ ସେଟା ସେ କେହି ସାହାଯ୍ୟ, ସରକାର ବି ସାହାଯ୍ୟ ନାଇଁ କରୁନ୍ ନା ଟାଟା ପାୱାର ବି ସାହାଯ୍ୟ ନାଇଁ କରୁନ୍। ତାପରେ ଏଇଟା ଆମର ଅଙ୍ଗନବାଡ଼ି କେନୁ ନିଜର ପଇସା ଆନିକରି, କେନୁ ଖର୍ଚ୍ଚ କରିକି ଦୁଇଟା ଖମ୍ବା ଲଗେଇ ପାରିବେ? ସରକାର ଯଦି ସାହାଯ୍ୟ କରତେ କି ଟାଟା ପାୱାର ସାହାଯ୍ୟ କରିଲେ ସେଟା ହେଇପାରତା। ଦେଖୁନ୍, ଆଉ ଏତିକି ଅସୁବିଧାରେ ବି କେହି ସାହାଯ୍ୟ କରୁନି କି ଶୁଣୁନି। ଏଇଟା ତ ବହୁତ ଦୁଃଖର ବିଷୟ। ଟ୍ୱିଟର୍ ମାଧ୍ୟମରେ ବି ବାରମ୍ବାର ଜଣାଉଛୁ ଯେ ସେଟା ବି ସରକାର ଶୁଣୁନ୍ ନା କେହି ଶୁଣୁନ୍ ନାହିଁ। ଏତିକିରେ ମୁଇଁ ଜଣାଉଛି। ଧନ୍ୟବାଦ।